ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ବଡ଼ସାହି ଥାନା ଅଧୀନ କୋଳିଆଣା ଉପଖଣ୍ଡ ନିଶ୍ଚିନ୍ତପୁର ଗ୍ରାମରେ ଗୁରୁବାର ପୂର୍ବାହ୍ନ ସାଢ଼େ ଏଗାରଟା ସମୟରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଯାଇଥିବା ବେଳେ ପଡ଼ୋଶୀଙ୍କ କୁହାଢ଼ି ଚଟରେ ତାଙ୍କ ଶରୀରରୁ ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଛି ମୃତା ବୃଦ୍ଧା ଜଣକ ନିଶ୍ଚିତ ପୁର ଗାଁର ବାସ୍ତୋରି ବର୍ଷିଆ ବିଧବା ଗୌରୀ ବେହେରା ଆଉ ହତ୍ୟାକାରୀ ଜଣକ ହେଉଛନ୍ତି ଗୌରୀଙ୍କ ପଡ଼ୋଶୀ ପଇଁତିରିଶ ବର୍ଷିଆ ବାବୁଲି ମହାକୁଡ଼ ଗ୍ରାମବାସୀଙ୍କ ସୂଚନା ମୁତାବକ ହତ୍ୟା ବାବୁଲି ମହାକୁଡ଼ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିଜ ପଡ଼ୋଶୀ ଗୌରୀଙ୍କୁ ଗାଁ ଦାଣ୍ଡରେ ଗଡ଼ାଇ ଗଡ଼ାଇ ଅତି ନୃଶଂସଂସ ଭାବରେ କୁରାଢ଼ୀରେ ହାଣି ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲା ଘଟଣା ଭିଆଇବା ପରେ ବାବୁଲିକୁ ଗ୍ରାମବାସୀମାନେ କାବୁ କରି ବଡ଼ସାହି ପୋଲିସକୁ ଖବର ଦେଇଥିଲେ ଖବର ପାଇ ବଡ଼ସାହି ଥାନା ଏଆଇସି ଉମାଶଙ୍କର ସବ୍ଇନ୍ସପେକ୍ଟର ସତ୍ୟନାରାୟଣ କାଲ ପ୍ରମୁଖ ସଦଳ ବେଳେ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀକୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଧାରୁଆ କୁରାଢ଼ୀକୁ ମଧ୍ୟ ଜବତ କରିଛନ୍ତି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ବ୍ୟାପକ କରିଛି ବଡ଼ସାଇ ପୋଲିସ ତେବେ ଗୁରୁବାର ସକାଳ ସାଢ଼େ ଏଗାରଟା ସମୟରେ ସ୍ପଷ୍ଟ ଦିବା ଲକ୍ଷ୍ୟରେ ଜଣେ ବିଧବା ବୃଦ୍ଧାଙ୍କୁ ଗାଁ ଦାଣ୍ଡରେ ଗଡ଼ାଇ ଗଡ଼ାଇ ହତ୍ୟା କରିବା ଘଟଣାରେ ପୁରା ଗାଁ ସ୍ତବ୍ଧ ହୋଇଯାଇଥିବା ବେଳେ ଭୟର ବାତାବରଣ ଦେଖାଦେଇଛି ପରବର୍ତ୍ତୀ ଖବର ରଥଯାତ୍ରା ଉପଲକ୍ଷେ ସହରରୁ ଉଚ୍ଛେଦ ପ୍ରକ୍ରିୟା ବେଳେ ବଡ଼ ବଜାର ଏମ୍ପିସି ଜୁନିୟର କଲେଜ ସମ୍ମୁଖରେ ଏକ ଦୋକାନ ଭଙ୍ଗାକୁ ନେଇ ଉତ୍ତେଜନା ପ୍ରକାଶ ଆଗକୁ ଆସିଛି ରଥଯାତ୍ରା ଏହି ପ୍ରେକ୍ଷରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ପ୍ରବଳ ଜନସମାଗମ ହେବ ଏହାକୁ ଆଖିରେ ରଖି ସହରରେ ଉଠା ଦୋକାନୀ ସହ ରାସ୍ତା କଡ଼ରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା କରିଛି ବାରିପଦା ପୌର ପରିଷଦ ଗୁରୁବାର ବାରିପଦା ପୌର ପରିଷଦର ନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟଙ୍କ ଉପସ୍ଥିତିରେ ପୌର ପରିଷଦ କର୍ମଚାରୀମାନେ ମା' ଅମ୍ବିକା ମନ୍ଦିର ଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ରାସ୍ତାର ଉଚ୍ଛେଦ କରାଯାଇଥିବା ବେଳେ ଏମ୍ପିସି ଜୁନିୟର କଲେଜ ସମ୍ମୁଖରେ ଥିବା ଏକ ଦୋକାନକୁ ଭଙ୍ଗାକୁ ନେଇ ଦିନ ପ୍ରାୟ ଦୁଇଘଟିକା ସମୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ରାଜନୀତିକରଣ କରି ଏଭଳି ମନଇଚ୍ଛା ଉଚ୍ଛେଦ କରାଯାଉଛି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି ଆଜିର ପ୍ରଥମ ଖବର গুরু অপরাহ দুইটার বেতনটি ডাক্তারখানা ক্যাম্পস কৃষি এবং উদ্যান কৃষি সমেত বিভিন্ন সরকারি কার্যানুষ্ঠান গস্ত করে বিভাগীয় অধিকারী সহ আলোচনা কে বড়সাই নির্বাচন মণ্ডল মা বিধায়ক সনাতন বিজুড়ি প্রথমে মাধায়ক শ্রীযুক্ত বিজুড়ি বেতনটি ডাক্তারখানা গস্ত করে সেটার ডাক্তারখানা অধিকারী ডক্টর সিপুন্ পণ্ডা সহিত আলোচনা করা সহ বিভিন্ন ওয়ার্ড পরিদর্শন করে ଚିକିତ୍ସାଧୀନ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟଙ୍କ ସହିତ ଆଲୋଚନା କରି ସ୍ୱାସ୍ଥ୍ୟ ସେବା ବାବଦରେ ପଚାରି ବୁଝିଥିଲେ ଏହାପରେ କୃଷି ଏବଂ ଉଦ୍ୟାନ କୃଷି କାର୍ଯ୍ୟାଳୟ ପରିଦର୍ଶନ କରି ଲ୍ୟାମ୍ସ୍ ଅଫିସରେ ପହଞ୍ଚି ଏମ୍ ଡି ରଥ ହେବ୍ରମ୍ଙ୍କ ସହିତ ମଧ୍ୟ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ତେବେ କୃଷକମାନେ କିପରି ସହଜ ଏବଂ ଉପାୟରେ ଧାନ କ୍ରୟ ଏବଂ ବିକ୍ରୟ କରିପାରିବେ ସେ ବିଷୟରେ ପୁଙ୍ଗାନୁପୁଙ୍ଗ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା ପରବର୍ତ୍ତୀ ଖବର ବାଙ୍ଗ୍ରିପସି ସ୍ଥିତ ଦୁଆରସିଣ ଘାଟିରେ ଗାଡ଼ି ସଜାଡ଼ିବା ପାଇଁ ଆସିଥିବା ମିସ୍ତ୍ରୀ ଉପରେ ଚଢ଼ିଗଲା ଟ୍ରକ୍ ଗୁରୁତର ଅବସ୍ଥାରେ ଉଦ୍ଧାର ବାଙ୍ଗ୍ରୀପସି ଥାନା ଅଧୀନ ଦୁଆରସିଣୀଘାଟିରେ ଏକ ଟ୍ରକ୍ ବ୍ରେକ୍ଡାଉନ୍ ହୋଇଥିବା ବେଳେ ଗୁରୁବାର ଥିବା ତିନି ଘଟିକା ସମୟରେ ଟ୍ରକ୍କୁ ସଜାଡ଼ିବାକୁ ଆସିଥିବା ମିସ୍ତ୍ରୀ ଉପରେ ଟ୍ରକ୍ଟି କୌଣସି ଉପାୟରେ ଅସାବଧାନତାବସ୍ତ ଚଢ଼ିଯାଇଥିଲା ଘଟଣାସ୍ଥଳରେ ମିସ୍ତ୍ରୀଙ୍କର ଦୁଇଟି ଗଡ଼ କଟି ଛିଟିକି ପଡ଼ିଥିଲା ତାଙ୍କୁ ବାରିପଦା ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପରବର୍ତ୍ତୀ ଖବର ଧାନସଳ ସାପ୍ତାହିକ ହାଟରୁ ବାଇକ୍ ଚୋରି ମରଡ଼ା ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବାଇକ୍ ଚୋରି ହେଲେ ପୋଲିସ ହାତ ଖାଲି ଯାହାକୁ ନେଇ ସାଧାରଣତଃ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ଜାଣିବାକୁ ମିଳିଛି ଏହି ଥାନା ଅନ୍ତର୍ଗତ ଚିତ୍ରଡ଼ା ଫାଣ୍ଡି ଅନ୍ତର୍ଗତ ପାଟପୁର ଗ୍ରାମର ଗଣେଶର ବେହେରା ଗୁରୁବାର ଅପରାହ୍ନ ତିନିଟା ସମୟରେ ଧାନସଳ ସାପ୍ତାହାଟକୁ ଅଡ଼ି ଇଲେଭେନ୍ ଭି ସେଭେନ୍ ଫାଇଭ୍ ଟୁ ୱାନ୍ ନମ୍ବରବିଷ୍ଟ ବାଇକ୍ ଯୋଗେ ଯାଇଥିଲେ ରାସ୍ତା ପାର୍ଶ୍ୱରେ ବାଇକ୍ ରଖି ହାଟ ସୌଦା କିଣିବା ପାଇଁ ଯାଇଥିଲେ ମାତ୍ର ହାଟ ସୌଦା ସରିବା ପରେ ଆସି ଦେଖିଲେ ତାଙ୍କ ବାଇକ୍ ସେଠାରେ ନାହିଁ ବୋହୁ ଖୋଜାଖୋଜି ପରେ ନ ପାଇବାରୁ ଶେଷରେ ଗଣେଶ ଜାଣିବାକୁ ପାଇଲେ ଯେ ତାଙ୍କର ବାଇକ୍ଟି ଚଢ଼ି ହୋଇଯାଇଛି ତେଣୁ ସେ ଜଣେ ଦିନ ମଜୁରିଆ ହୋଇଥିବାରୁ ହାଟରେ ପୋଲିସ ଡ୍ୟୁଟି ସହିତ ମାସୁଲ ଆଦାୟ ପାଇଁ ଆର୍ଏମ୍ସି କର୍ମଚାରୀ ନିୟୋଜିତ ସତ୍ତ୍ୱେ ବାଇକ୍ ଚୋରି ସହଜରେ ସେ ଗ୍ରହଣ କରିପାରୁନଥିଲେ ଏହାପରେ ସେ ଏ ନେଇ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିବା ଜାଣିବାକୁ ମିଳିଛି ପରବର୍ତ୍ତୀ ଖବର ବାଙ୍ଗ୍ରିପସି ଦ୍ୱାରସିଣୀଘାଟରେ ଅରଟିଲା ରଙ୍ଗ ବଝାଇ ଟ୍ରକ୍ ଡ୍ରାଇଭର ଗୁରୁତର ବାଙ୍ଗ୍ରୀପସି ଥାନା ଅଧୀନ ଦୁଆରସିଣୀଘାଟରେ ଏକ ରଙ୍ଗ ବଝାଇ ଟ୍ରକ୍ ଗୁରୁବାର ସକାଳ ପାଞ୍ଚ ଘଟିକା ସମୟରେ ଅରଟି ପଡ଼ିଥିଲା ଗାଡ଼ିଟି ସାଇଡ଼ ମାରିବାରୁ ବିହାରର ଡ୍ରାଇଭରଙ୍କ ବେକରେ ଏକ ଲୁହାର ରୋଡ଼ ପହଞ୍ଚିବାରୁ ସେ ଗୁରୁତର ହୋଇଥିଲେ ତାଙ୍କୁ ସଙ୍ଗେ ସଙ୍ଗେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା ତେବେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେଠାରୁ କଟକକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାଯାଇଛି ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପରବର୍ତ୍ତୀ ଖବର ବଡ଼ସାହି ଥାନାଧୀନ ବଦଳିଗାଁ ଉପକଣ୍ଡ ମୂଷାଗଡ଼ିଆ ସତ୍ସଙ୍ଗ ବିହାର ମନ୍ଦିରରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ଘଟଣାରେ ଗୁରୁବାର ରାତି ଏଗାରଟାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବର୍ଷାହି ପୋଲିସ ଚୋରମାନେ ମୂଷାଗଡ଼ିଆ ସ୍ଥିତ ସତ୍ସଙ୍ଗ ବିହାର ମନ୍ଦିରରୁ ତାଲା ଭାଙ୍ଗି ଗୋଟିଏ ହାରମୋନିୟମ୍ ଆହୁଜା ମାଇକ୍ ମେସିନ୍ ମାଇକ୍ରୋଫୋନ୍ ଦୁଇଟି ସାଉଣ୍ଡବକ୍ସ ତିନିଟି ଚଙ୍ଗା ମାଇକ୍ ଦୁଇଟି ଗୋଟିଏ ଇନଭର୍ଟର ମେସିନ୍ ଏବଂ ଗୋଟିଏ ବ୍ୟାଟେରୀ ସମେତ ଏହିପରି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିବା ନେଇ ବୈକୁଣ୍ଠନାଥ ସାହୁ ବଡ଼ସାଇ ଥାନାରେ ଏତଲା ଦାୟର କରିଥିଲେ ବୈକୁଣ୍ଠନାଥ ସାହୁଙ୍କର ଏତଲାକୁ ଆଧାର କରି ବଡ଼ସାଇ ପୋଲିସ ଗୁରୁବାର ସେହି ପଞ୍ଚାଅଶୀ ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପରବର୍ତ୍ତୀ ଖବର ସିମିଳପାଳ ବାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ଅଭୟାରଣ୍ୟର ବନ୍ୟଜନ୍ତୁ ଶିକାରକୁ ରୋକିବା ପାଇଁ ସିମିଳପାଳ ଅଭୟାରଣ୍ୟର ସମ୍ବେଦନଶୀଳ ଅଞ୍ଚଳରେ ବର୍ଷାକାଳୀନ ମୌସୁମୀ ପ୍ୟାଟ୍ରୋଲିଂକୁ ଅଧିକ ସୁଦୃଢ଼ କରାଯାଇଛି କାରଣ ଅଭୟାରଣ୍ୟ ମଧ୍ୟକୁ ସାଧାରଣତଃ ବର୍ଷା ସମୟରେ ଯାହା ସହ କମ୍ ହୋଇଥିବା ଦୃଷ୍ଟିରୁ ବନ୍ୟଜନ୍ତୁ ଶିକାରକୁ ନେଇ ଶିକାରୀମାନେ ଅଧିକ ସକ୍ରିୟ ରହିଥାନ୍ତି ତାହା ସହିତ ସେମାନଙ୍କୁ ପ୍ରତିହତ କରିବା ସକାଶେ ଅଭୟାରଣ୍ୟର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକରେ ଶିମିଳ୍ପାଳ ବାଘର ସଂରକ୍ଷଣ ସ୍ୱତନ୍ତ୍ର ଫର୍ସ ଅବସରପ୍ରାପ୍ତ ଆର୍ମି ଷ୍ଟାଫ୍ କ୍ଷେତ୍ର କର୍ମଚାରୀ ଏବଂ ସୁରକ୍ଷା ସହାୟକଙ୍କୁ ନିୟମିତ ଭାବେ ନିୟୋଜିତ କରାଯାଉଛି ପରବର୍ତ୍ତୀ ଖବର ବଡ଼ସାହି ଥାନା ଅନ୍ତର୍ଗତ କୁରାଡ଼ିଆ ଗ୍ରାମରେ ଥିବା ଏକ ତିନିଫୁଟିଆ ଛୋଟ କୂଅରେ ପଡ଼ି ତିନୋଟି ବଳଦଙ୍କର ମୃତ୍ୟୁ ଘଟିଛି ବଡ଼ସାହି ଅଗ୍ନିଶମ ବାହିନୀ ଆସି ବହୁତ ପ୍ରୟାସ ପରେ ମୃତ ବଳଦ ଗୁଡ଼ିକୁ ଉଦ୍ଧାର କରିଥିଲେ ସୂଚନା ଅନୁଯାୟୀ ଦୈନିକ ବଳଦ ବ୍ୟବସାୟୀ ଗୋରୁଗୁଡ଼ିକୁ ପାଦରେ ଚଲାଇ ଚଲାଇ ଶ୍ରମିକମାନଙ୍କ ଦ୍ୱାରା ନେଉଥିବା ବେଳେ କୁରାଡ଼ିଆ ଗ୍ରାମ ନିକଟର ରାସ୍ତା ପାର୍ଶ୍ବରେ ଥିବା ଏକ ଅବ୍ୟବହୃତ କୂଅ ଭିତରେ ପଡ଼ିଯାଇଥିଲେ ସ୍ଥାନୀୟ ଗ୍ରାମବାସୀ ବଳଦଗୁଡ଼ିକୁ ଉଦ୍ଧାର ପାଇଁ ବହୁତ ଚେଷ୍ଟା କରିଥିଲେ ମଧ୍ୟ ସଫଳ ନ ହୋଇପାରିବାରୁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ପ୍ରକାଶ ଥାଉ କି ଗୌର ବ୍ୟବସାୟୀମାନେ ପୋଲିସ ଏବଂ ଗୌରକ୍ଷକମାନଙ୍କ କବଳରୁ ରକ୍ଷା ପାଇବା ଲାଗି ବଳଦଗୁଡ଼ିକୁ ଗାଡ଼ି ଦ୍ୱାରା ନ ନେଇ ପାଦରେ ଚଲାଇ ଚଲାଇ ଲୁଚାଛପା ରାସ୍ତାରେ ନେଉଥିବା ଦେଖାଯାଉଛି ପରବର୍ତ୍ତୀ ଖବର ମଙ୍ଗଳବାର ରାତିରେ କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରୁ ଖାଦ୍ୟ ଅନୁସରଣରେ ପଶି ଆସିଥିବା ଚବିଶ ଟିକିଆ ହାତୀପୋଲ ଉତ୍ପାତ ଆରମ୍ଭ କରିଛନ୍ତି ଏହି ହାତପୋଲ ପଡ଼ିଆବାଡ଼ା ପଞ୍ଚାୟତ ଅନ୍ତର୍ଗତ ଭେମକୁଣ୍ଡ ନିକଟ ବରିଂ ସଂରକ୍ଷିତ ଜଙ୍ଗଲ ଭିତରେ ରହିଥିଲେ ଗୋଟିଏ ଦିନ ସେହି ଜଙ୍ଗଲ ଭିତରେ ରହିବା ପରେ ବୁଧବାର ବିଳମ୍ବିତ ରାତିରେ ଏହି ହାତୀପଲ ନିକଟରେ ଥିବା ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡରେ ପଶି ଉତ୍ପାତ କରିଛନ୍ତି ପର୍ଯ୍ୟଟନସ୍ଥଳ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡରେ ଥିବା ଡାକବଙ୍ଗଳାର ପାଚେରୀକୁ ଭାଙ୍ଗି ଦେବା ସହିତ ସେଠାରେ ଥିବା ଦୋକାନ ଘରକୁ ମଧ୍ୟରୁ ରାଘବ ନାୟକଙ୍କର ପାନ ଦୋକାନକୁ ଭାଙ୍ଗି ଦେଇଛନ୍ତି ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି হাতী গতিবিধি উপ নজৰ ৰখি এই সময়ত ধান বিলে ধান চাছ আৰ নাদ্যপাই হাতীপল গ্ৰামগুড়িক পচিব আশংকা ৰৈছে চবিশিকি হাতীপল বৰিং জংঘল ৰৈ থৈ ৰাতিৰে হাতী পাখ পাখৰ গুড়িক পচিব আশংকা লোক মানে ভয় ভীতৰে অহা ঠাকুৰমুণ্ডা ব্লক অন্তৰ্গত ঠাকুৰমুণ্ডা আৰু সাতকশি ৰেঞ্জ অঞ্চলৰে বৰ্তমান অতি হাতী ৰ ସେଥିମଧ୍ୟରୁ ଠାକୁଣ୍ଡା ରେଞ୍ଜ ଅଞ୍ଚଳରେ ପଚିଶଟି ହାତୀ ସାତକଶିଆ ରେଞ୍ଜ ଅଞ୍ଚଳରେ ଏବଂ ସାତକଶିଆରେ ଗୋଟିଏ ଗଡ଼ଭଙ୍ଗାରେ ତିନିଟି ହାତୀ ଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଚବିଶ ଟିକିଆ ହାତୀପଲ ରାତିରେ ଗ୍ରାମଗୁଡ଼ିକ ଭିତରକୁ ଚାଲି ଆସିବା ଆଶଙ୍କାରେ ଗ୍ରାମବାସୀ ଓ ବନ ବିଭାଗ ହାତୀଙ୍କର ଗତିବିଧି ଉପରେ ନଜର ରଖିଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି ପରବର୍ତ୍ତୀ ଖବର ରଥଯାତ୍ରା ପାଇଁ ବାରିପଦା ସହରରେ ଏଗାର ଦିନ ପାଇଁ ଯାନବାହାନ ଚଳାଚଳର କଟକଣା ଜାରି ରହିଛି ରଥଯାତ୍ରାରେ ପ୍ରବଳ ଜନସମାଗମ ହେବାକୁ ଥିବା ଦୃଷ୍ଟିରୁ ବାରିପଦା ସହର ମଧ୍ୟରେ ଆଗାମୀ ସାତ ଦିନ ରବିବାର ସନ୍ଧ୍ୟା ସାଢ଼େ ଛଅଟାରୁ ଆଗାମୀ ସତର ତାରିଖ ବୁଧବାର ମଧ୍ୟରାତ୍ର ପର୍ଯ୍ୟନ୍ତ ଯାନବାହନ ଚଳାଚଳ ନେଇ ପୁଲିସ୍ ପକ୍ଷରୁ କଟକଣା ଲାଗୁ କରାଯାଇଛି ଜାରି ହୋଇଥିବା କଟକଣା ଅନୁଯାୟୀ ଜଗନ୍ନାଥ ମନ୍ଦିରରୁ ମା' ଅମ୍ବିକା ମନ୍ଦିର ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ ଏଣୁ ବାଲେଶ୍ୱର উদৰা অভিমুখে যাব ট্ৰক সমে অন্যান্য যান বাহন গুড়িক বড় বজাৰ ৰাস্তা যোৱা পৰিৱৰ্তে সত্যসাই থক দাৰগাডাী গল পালবণী গলাই যাটা কৰিব নিৰ্দেশ দিয়া যায় এপৰ কি নিৰ্ধাৰিত যান ব্যতীত কোনো স্থানৰে গাড়ী পাৰ্কিং ব্যৱস্থা কৰা এতিচিত আগামী সাতদিন সাত তাৰিখ ৰ ন তাৰিখ পৰ্যন্ত পোন্ধৰ তাৰিখু সতৰ তাৰিখ পৰ্যন্ত পহি আৰু ৰথটা হবাৰ দুই ঘণ্টা পূৰ্ব কৌণি চাইকেল ৰিক্সা অট'ৰিক্সা টলি ৰিক্সা বড়জাৰ বড়াণ্ড কু যিব নহয় এই কটকনা কৰ্তব্যৰত কাৰ্যনিৰ্বাহী মাজিষ্ট্ৰেট পুলিচ দমকল আম্বুলেছ আৰু দেৱতৰ বিভাগ গাড়ী প্ৰত্যেক লাগু হ'ব নাহি বুলি পুলিচ পক্ষু স্পষ্ট কৰি দিয়া যায় ভিডিঅ'টিক শেষ পৰ্যন্ত দেখি থাৰক অনেক ধন্যবাদ